ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, କାଲି ଆମେ ଆମିଷ ଖାଇଥିଲୁ ବୋଲି ମୋର କେମିତି 2 ଲିଟରରୁ ଟିକେ ଅଧିକ କ୍ଷୀର ବଞ୍ଚିଯାଇଛି। ଆଉ ସେ କ୍ଷୀରକୁ ଦେଖି ମୋ ପୁଅ କହିଲା, "ମାମା, ଆଜି ମୋ ପାଇଁ କ୍ଷୀରି ବନେଇଦେ।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ବନେଇଦେବି।" ସେଥିପାଇଁ ମୋ ପାଖରେ ଯେଉଁ ବାସମତୀ ରାଇସ୍ ଥିଲା, ଏଇଟା ହେଉଛି ଗୋବିନ୍ଦ ଭୋଗ ବାସମତୀ ରାଇସ୍। ଏଇଟା ମୁଁ ରିଲାଏନ୍ସ ଫ୍ରେସ୍ରୁ ଆଣିଥିଲି। ଏଇଟା କ୍ଷୀରି ପାଇଁ ଏକଦମ ପରଫେକ୍ଟ। ରାଇସ୍ ବି ହେଇପାରିବ, କିନ୍ତୁ କ୍ଷୀରି ଏଥିରେ ବହୁତ ବଢ଼ିଆ ହୁଏ। ଏହାର ଫ୍ଲେଭର୍ ବି ବହୁତ ବଢ଼ିଆ, ପୁରା ବାସମତୀ ଇଏ। ଆଉ ଏଇଟା କ'ଣ କହିଲେ, ଯେଉଁ ଏହାର ଦାନା ଗୁଡ଼ିକ ବହୁତ ଛୋଟ ଛୋଟ। କ୍ଷୀରି ପାଇଁ ଏଇଟା ଏଇଥିପାଇଁ ଯେ ଏଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ଆଉ ଏଇଟା ଆଜିକାଲି ସମସ୍ତେ ଚାଷ କରୁଛନ୍ତି ନିଜ ବାଡ଼ିରେ, କିନ୍ତୁ ପ୍ରାୟ ହେଉଥିବ, ଆପଣମାନେ ଜାଣିଥିବେ, ନହେଲେ ମାର୍କେଟରେ ବି ଆଭେଲେବଲ୍ ରହୁଛି। ଦେଖନ୍ତୁ, ମୁଁ ୟାକୁ କିଛି ଘିଅରେ ଫ୍ରାଏ ବି କରିନି, କିଛି କରିନି କି କ୍ଷୀରକୁ ମୁଁ କିଛି କାରମେଲାଇଜ୍ ବି କରିନି, କାହିଁକି ନା ମୋ ପାଖରେ ଯେଉଁ କ୍ଷୀର ଥିଲା, ସେଇଟା ସଫିସିଏଣ୍ଟ ଥିଲା। ଆଉ ସେଇଟା ଫୁଟି ଫୁଟିକି ଯେହେତୁ କମି ଯାଇଥିଲା, ସେଥିପାଇଁ ତା'ର ଗୋଟେ ବଢ଼ିଆ ନ୍ୟାଚୁରାଲ୍ କଲର୍ ବି ଆସିଯାଇଥିଲା। ମୋତେ ସେଥିପାଇଁ କଲର୍ କରିବାରେ କିଛି ଆବଶ୍ୟକ ପଡ଼ିନଥିଲା। ଆଉ ଅଳ୍ପ କିଛି ଜଷ୍ଟ ମୁଠାଏ ଡ୍ରାଏ ଫ୍ରୁଟ୍ସ ସେଥିରେ ମୁଁ ଦେଇଥିଲି, କାହିଁକି ନା ସମସ୍ତେ ଜାଣିଛନ୍ତି, ମୁଁ ଯେମିତି କହିଛି, ମୁଁ ଟିକେ କଞ୍ଜୁସ୍। ଆଉ ନା ନା, ସେଇଆ ନୁହେଁ, ସତରେ ଏଇଟା କଥା ହେଉଛି, ମୋ ପୁଅ ଡ୍ରାଏ ଫ୍ରୁଟ୍ସ ଚୋବେଇ ଚୋବେଇ ଖାଇବାକୁ ଏତେ ଭଲ ପାଏନି। ହଁ, ମିଲ୍କ ସେକ୍ରେ ସେ ଖାଇପାରେ, ଚୋବେଇ ଖାଇବାକୁ ତାକୁ ଏତେ ପସନ୍ଦ ନୁହଁ। ଯେହେତୁ ମୋ କ୍ଷୀର ବହୁତ ବହଳିଆ ହେଇଯାଇଥିଲା, ଫୁଟିକି ମରିଯାଇଥିଲା, ଅଲରେଡ଼ି ସେଥିରେ ଟିକେ ମିଠା ଅଂଶ ଥିଲା, ସେଥିପାଇଁ ମୁଁ ଟିକେ କମ୍ ଚିନି ଏଥିରେ ଦେଉଛି, କାହିଁକିନା ବେଶୀ ଚିନି ଭଲ ନୁହଁ। ଦେଖନ୍ତୁ, ମୋର କ୍ଷୀରି ପୁରା ହେଇଯାଇଛି। ଏକଦମ ଅଧଘଣ୍ଟା ଟାଇମ୍ ଭିତରେ ଏକଦମ ପରଫେକ୍ଟ କ୍ଷୀରି ହେଇଯାଇଛି ମୋର, ପୁରା ଠିକ୍ ଏକଦମ। ଯେତିକି ତା'ର ହେବା କଥା, ଯେତିକି ସିଝିବା କଥା, ସେ ହେଇକି ପୁରା ମିଶି ଯାଇଛି। ଏକଦମ ବଢ଼ିଆ କ୍ଷୀରି ହେଇଛି। ମୋତେ ତ ବହୁତ ବଢ଼ିଆ ଫ୍ଲେଭର୍ ଆସିଛି। ବାକି ଆପଣମାନଙ୍କୁ କେମିତି ଦେଖାଯାଉଛି, ସେଇଟା କମେଣ୍ଟରେ ଲେଖି ଜଣାଇବେ। ଆଉ ଆପଣମାନେ କେମିତି କ୍ଷୀରି ପ୍ରସ୍ତୁତ କରନ୍ତି, ସେଇଟା ମଧ୍ୟ ମୋତେ ଜଣାଇବେ। ଆଉ ଏକଥାଟା ମଧ୍ୟ ମୋତେ ଜଣାଇବାକୁ ଭୁଲିବେନି କି ସତରେ ମୁଁ କଞ୍ଜୁସ୍ ନା କଞ୍ଜୁସ୍ ନୁହଁ। ଦେଖନ୍ତୁ, ମୁଁ ଏ ପୁଅ ପାଇଁ କ୍ଷୀରି ବାଢ଼ି ଦେଉଛି। ମୋ ପୁଅ ମୋତେ କହୁଛି ଯେ, "ମମା, ଏମିତି ସବୁବେଳେ କ୍ଷୀରି ଟିକେ କରୁନୁ।" ମୁଁ କହିଲି, "ଦେଖେ, ତୁ ଯେମିତି ଛୋଟ ପିଲା, ତୋର ମନ, ମୋର ବି ସେମିତି ଟିକେ ମନ ହେଉଛି। ମୁଁ କ'ଣ ବଡ଼ ହେଇଗଲିଣି କି? ଆଉ ମୁଁ ଯଦି ଏମିତି ରେଗୁଲାର କ୍ଷୀରି ଖାଇବି, ମୋଟି ହେଇଯିବିନି? ସେଥିପାଇଁ ଆମେ 15 ଦିନରେ ଥରେ ଏମିତି କ୍ଷୀରି କରିକି ଖାଇବା, ଯାହାଫଳରେ ମା' ବି ଖୁସି, ପୁଅ ବି ଖୁସି।" ଦେଖନ୍ତୁ, ମୋ ପୁଅକୁ କ୍ଷୀରିଟା ବହୁତ ଭଲ ଲାଗିଲା। ତା ଦେହ ଭଲ ନାହିଁ, ସେଥିପାଇଁ ସେ ଟିକେ ସ୍ମାଇଲ୍ କରିପାରୁନି, ନହେଲେ କ୍ଷୀରି ତାକୁ ବହୁତ ଭଲ ଲାଗିଲା ବୋଲି ସେ କହୁଛି। ଆଉ କମେଣ୍ଟରେ ଲେଖିକି ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ।